ଆଜକୁ 3 ଦିନ ହେଇଗଲା ଘରେ ଚୁଲି ଜଳୁନି। କାହା ମୁହଁରେ ଆଜି ଯାଏଁ ପାଣି ଟୋପି ବି ପଡ଼ିନି। କାଲି ରାତିରେ ଦାସିଆ ମଉସା ଢେର ଛେଚିଛି ତାର ଭାରିଚାକୁ। ଆଜି ଉଦୁ ଉଦିଆ ଖରାବେଳଟାରେ ଦାସିଆ ମଉସା ଖାଉଁ ଗୋଟେ ବେଁ ଲମ୍ବର ଅମରି ବାଡ଼ି ଆଣି ଡାକ ଛାଡ଼ିଲା। ବାସନ୍ତୀ, ଲୋ ବାସନ୍ତୀ, ଅଲକ୍ଷେଣୀ ଆ ତୋରି ପାଇଁ ଆଜି ଏତେ ନାଟ କହି ପୁଣି ପିଟି ପକାଇଲେ ବାସନ୍ତୀ ମାଉସୀକୁ। ଦାସିଆ ମଉସା ଢେର ମାରି ସାରିଲେଣି ବାସନ୍ତୀ ମାଉସୀକୁ। ବାସନ୍ତୀ ମାଉସୀ ଯେତେ ମାଡ଼ ଗାଳି ଖାଇଲେ ବି ରାମ ବିଷ୍ଣୁ କିଛି କୁହେନି। ତାର ଗିରସ୍ତକୁ ସେ ଭାରି ସମ୍ମାନ କରେ। ବାସନ୍ତୀ ମାଉସୀ କୁହେ, ସ୍ୱାମୀ ପରା ଜୀବନ୍ତ ଦେବତା। ସବୁ ଗାଳିମାଡ଼ ସହିଯାଏ ସିନା, କିନ୍ତୁ କେବେ ବି କିଛି କୁହେନି। ବାସନ୍ତୀ ମାଉସୀ ପାଠ ସିନା 2 ଅକ୍ଷର ପଢ଼ିନି, ମୂର୍ଖ ଲୋକ ହେଲେ ଦେଖିବାକୁ ଭାରି ସୁନ୍ଦର। ଗୋରା ଧୋବ ଫରଫର ଚେହେରା, ହେଲେ ଦାସିଆ ମଉସା ଦେଖିବାକୁ ବାଙ୍ଗରା କଳା ମଚମଚ ଚେହେରା। କେମିତି କେଜାଣି ବାସନ୍ତୀ ମାଉସୀ ଦାସିଆ ମଉସାକୁ ବାହା ହେବା ପାଇଁ ରାଜି ହେଇଥିଲା। ପିଲାପିଲି ହେଲେନି ବୋଲି ବାସନ୍ତୀ ମାଉସୀ ଢେର ପୂଜାବ୍ରତ କରିଥିଲା। ଆଉ ବୁଢ଼ୀ କାଳେ ତାକୁ ଗୋଟେ ସନ୍ତାନ ପ୍ରାପ୍ତି ମଧ୍ୟ ହେଇଥିଲା। ବାସନ୍ତୀ ମାଉସୀ ଭାରି ଈଶ୍ୱର ବିଶ୍ୱାସୀ। ପୂଜାବ୍ରତ କରି ତାର ପୁଅଟିଏ ହେଇଥିଲା ବୋଲି ବାସନ୍ତୀ ମାଉସୀ ପୁଅକୁ ସ୍ନେହରେ ରାମ ରାମ ବୋଲି ଡାକୁଥିଲା। ଦାସିଆ ମଉସା ଓ ବାସନ୍ତୀ ମାଉସୀ ଏଇ ବୁଢ଼ାବୁଢ଼ୀ କାଳେ ସିନା ପୂଜା ପାଠ କରି ପୁଅଟିଏ ପାଇଥିଲେ, ହେଲେ ଆଜି ତାରି ପାଇଁ ଘରେ ମହାଭାରତ। ବାସନ୍ତୀ ମାଉସୀ କାନ୍ଦି କାନ୍ଦି ତାର ଆଖି କରଡ଼ ଭିତରେ ପଶିଗଲାଣି। ଥୋପ ଫରଫର ଚେହେରା ତାର କଳା କାଠ ପଡ଼ିଗଲାଣି। ଦାସିଆ ମଉସା ମଧ୍ୟ ବିଦାରି ବିଦାରି ବାଡ଼େଇ ଛାଟି ହେଇ ଢେର କାନ୍ଦେ। ଏକା ଜିଦି, ରାମୁ ପାଠ ପଢ଼ିବ ନାହିଁ, ସ୍କୁଲ ଯିବ ନାହିଁ। ସେଇ ଗାଁର ପଡ଼ିଶା ଘର ଝିଅ ଦୁଲା ଦେଇ ଉଚ୍ଚ ଶିକ୍ଷିତା, ସ୍ନେହୀ ଯେତିକି ଉଦାର ହୃଦୟ ସେତିକି। ଦାଣ୍ଡ ଦୁଆରୁ ଡାକ ଛାଡ଼ି ଛାଡ଼ି ଆସୁଛି, ବାସନ୍ତୀ ମାଉସୀ, ଏ ବାସନ୍ତୀ ମାଉସୀ, ଆଲୋ କ'ଣ ହେଲା? ହାଁ, କାହିଁ କାନ୍ଦୁଛୁ ଯେ? କାନ୍ଦିଲେ କ'ଣ କିଛି ଲାଭ ଅଛି? ତୁ ତ ଜାଣୁ ତୁମ ଘରେ 3 ଦିନ ହେବ ଚୁଲି ଜଳିନି। କେମିତି କେଜାଣି ଭୋକ ଉପାସରେ ରହୁଛ। ସେ ପିଲାଟା ତୁମର କି ଦୋଷ କରିଥିଲା କୁହ, ତାପରେ କାହିଁ ଦାଉ ସାଜୁଛ? ରାମୁ, ଏ ରାମୁ, ବାପାଟା ପରା, ଚାଲ ଆମ ଘରକୁ ଚାଲ, କ'ଣ ଦିଟା ଖାଇ ଦେଇକି ଆସିବୁ। ଆରେ କ'ଣ ପାଇଁ ଏମିତି ସବୁ ଚାଲିଛି ଘରେ? ହାଁ? ବାସନ୍ତୀ ମାଉସୀ କହିଲା, ତୁ କହିଲୁ ଦୁଲା, ମୋର କ'ଣ ଭୁଲ? ତୁ ତ ଜାଣୁ ଆମେ ହେଲୁ ମୂର୍ଖ ଲୋକ। ପାଠ 2 ଅକ୍ଷର ପଢ଼ିନୁ ବୋଲି ସମସ୍ତେ ଅଣଦେଖା କରନ୍ତି। ହେଲେ ଆମର ତେଲ ଲୁଣ ସଂସାର ଠିକ୍ ଠାକ୍ ଚାଲିଥିଲା। ହେଲେ ଗାଁ ରଖୁ ମାଷ୍ଟେ ପରା କେଉଁଠି କହିଲା ଆଜି ରାମୁ ସ୍କୁଲ ଯିବ। ସେଇଥିପାଇଁ ଦାସିଆ ମଉସା ମୋ ଉପରେ ରାଗ ଗରଗର ଓ ମାଡ଼ ଗାଳି ଦିଅନ୍ତି। ବାସନ୍ତୀ ମାଉସୀ କୁହେ, କହିଲୁ ଦୁଲା, ମୋର କ'ଣ ଭୁଲ? ରାମୁ ପାଠ ପଢ଼ି ହାକିମ ହେବ, ଆଉ ଶେଷରେ ଆମକୁ ଛାଡ଼ି ବିଦେଶ ମାଟିରେ ରହିବ। ଆଉ ଆମର କ'ଣ ଲାଭ ହେବ କହ? ଏଇ କଥାକୁ ଶୁଣି ଦାସିଆ ମଉସାଙ୍କ ମୁଣ୍ଡରେ ପିତ୍ତ ଚଢ଼ିଛି। ସବୁବେଳେ ମୋତେ ମାର ଧର କରୁଛନ୍ତି। ଦାସିଆ ମଉସା କେଉଁଠି ଥିଲା କେଜାଣି ଠାପକିରି ଉଠି ଆସିଲା ଆଉ କହିଲା, ଆଲୋ ଦୁଲା, ତୁ ତ ଜାଣିଛୁ ରାଧୁ ଜଗଦେବ ପୁଅ ରାଜୁଆ କଥା। ବହୁତ ପାଠ ପଢ଼ିଲା, ଏବେ ଗାଁ ଛାଡ଼ି ସହରରେ ରହୁଛି। ଲୋକେ କୁହନ୍ତି ରାଜୁଆ ସହରୀ ବାବୁ। ତାର ବୁଢ଼ା ବାପା ମା ଗାଁରେ ଭାରି ହନ୍ତସନ୍ତ ହେଉଛନ୍ତି।
ଆ ଘରେ ତା ଘରେ ବାସନ ମାଜି ଚଳୁଛନ୍ତି। ହେଲେ ରାଜୁଆ ସେମାନଙ୍କ କଥା ଦୁଃଖ ବୁଝୁଛି। ମୁଁ ଦେଖିଛି କେତେ କଷ୍ଟରେ ରାଧୁ ଯୋଗଦେବ ତାକୁ ପାଠ 2 ଅକ୍ଷର ପଢ଼େଇଥିଲା। ଆଉ ଶୁଣୁ, ଆର ସାହି ସୁରସାନ୍ତରା ନାତି ପୁନିଆ କେଉଁଠି ଗୋଟେ ବଡ଼ ଚାକିରି କରିଛି, ବହୁତ ପଇସା କମଉଛି। ରାଜପ୍ରାସାଦ ଭଳିଆ ଘର, ଚାକର ବାକର ପୁଞ୍ଜ ଅଛନ୍ତି, 2ଟା ମଟର ଗାଡ଼ି। କ'ଣ ନାହିଁ ତା ପାଖେ କହୁନୁ? ତାର ବାପା ମା ଦିନେ ତା ପାଖକୁ ସହରକୁ ଯାଇଥିଲେ ବୋଲି ତା ସ୍ତ୍ରୀ ଦେହରେ ଗଲାନି। ଦିନେ ରାଗ ଗରଗର ହେଇ ମଳିମୁଣ୍ଡିଆ କହି ଘରୁ ତୋଡ଼ି ଦେଇଥିଲା। ପୁଅ ବୋହୂଙ୍କର ନିର୍ଯାତନା ବାପା ମା ସହିପାରିଲେନି ବୋଲି ଦିନେ ବର୍ଷା ରାତିରେ କୂଅକୁ ଡେଇଁ ବାପା ମା 2 ଜଣ ଯାକ ମଲେ। ତାର ଜେଜେ ସୁରସାନ୍ତରା ପୁରା ଏକୁଟିଆ ଗାଁରେ ବୁଲି ବୁଲି ଭିକ ମାଗେ। ଗାଁରେ କିଏ କେମିତି ତୋରାଣୀ ମତେ ଦିଅନ୍ତି। ଆରେ ମୁଁ ପରା ଦେଖିଛି ଯେଉଁଦିନ ପୁନିଆ ଜନ୍ମ ହେଲା, ସୁରସାନ୍ତରାର ଗରବ ଦେଖିବ କିଏ? 7 ଖଣ୍ଡ ଗାଁରେ ମିଠେଇ ବାଣ୍ଟି କହୁଥାଏ, ମୋର ନାତି ହେଇଛି, ସେ ବଡ଼ ହେବ, ପାଠ ପଢ଼ିବ, ଆଉ ହାକିମ ହେବ, ଆମର ଦୁଃଖ ଗଲା। ହେଲେ ଆଜି ସୁରସାନ୍ତରାର ଅବସ୍ଥା କହିଲେ ନ ସରେ। ଆଉ 2 ଆଖିକୁ ଦେଖାଯାଉନି, ଦେହଟା ପୁରା ରୋଗାଗ୍ରସ୍ତ, ହାଡ଼ କଙ୍କାଳମୟ ହେଇଗଲାଣି। ସେ ନାତିକୁ ପାଠ ପଢ଼େଇ କ'ଣ ପାଇଲା? ଦୁଲା ଦେଇ କହିଲା, ଦାସିଆ ମଉସା, ଆପଣଙ୍କ ମୁଣ୍ଡରେ ଭୂତ ପଶିଛି। ଆଗେ ଗୁଣିଆ ଦେଖାଅ ଓ ତୁମେ ତୁଚ୍ଛାଟାରେ ବାସନ୍ତୀ ମାଉସୀକୁ ଗାଳି ଗୁଲଜ କରୁଛ। କ'ଣ ହେଇଛି ତୁମର? ଏଇ କିଛି ଲୋକଙ୍କର ଉଦାହରଣ ଦେଇ କାହିଁ ରାମର ଭବିଷ୍ୟତକୁ ନଷ୍ଟ କରୁଛ କହିଲ? ଜାଣିଛ ଆଜି ଆମ ଦେଶରେ ଶିକ୍ଷିତ ଲୋକଙ୍କ ସଂଖ୍ୟା କେତେ? ପିଲା ଶିକ୍ଷିତ ହେଲେ ଦେଶ ସିନା ଆଗେଇବ। ଆଜି ଯଦି ଦେଶରେ କେହି ପାଠ ପଢ଼ିନଥାନ୍ତେ ତାହେଲେ ଆମେ ଖାଇବାକୁ ବି ପାଇନଥାନ୍ତେ। ଜାଣିଛ ମଉସା, ଆମ ଓଡ଼ିଶା ମାଟିର ନାଁ ଆଜି ଦେଶ ବିଦେଶରେ ଡିଣ୍ଡିମ ବାଜୁଛି। କାହିଁକି? କେବଳ ଆମରି ଓଡ଼ିଆ ପୁଅ ଝିଅ ଅଧିକ ପାଠ ପଢ଼ି ଦେଶ ବିଦେଶରେ ଅନେକ ଗୌରବ ଆଣିଛନ୍ତି। ଆଜି ଦେଶ ବିଦେଶରେ ଅନେକ ପ୍ରଗତି ଘଟିଛି। ବିଭିନ୍ନ ଯନ୍ତ୍ରପାତିର ଉଦ୍ଭାବନ, କଳା କାରିଗରୀର ପ୍ରସାର, ଯାନବାହନର ପ୍ରଚଳନ, ବୈଦ୍ୟୁତିକ ଉପକରଣର ବ୍ୟବହାର, ହସ୍ତତନ୍ତ ଓ କୁଟୀର ଶିଳ୍ପର ପ୍ରସ୍ତୁତି ତଥା ବିଭିନ୍ନ ମୂଲ୍ୟବାନ ଖାଦ୍ୟ ପଦାର୍ଥର ବ୍ୟବହାର ଓ ପ୍ରସ୍ତୁତି ଅତି ସହଜ ଭାବରେ ହୋଇପାରୁଛି କେବଳ ଏହି ଶିକ୍ଷାର ପ୍ରସାର ପାଇଁ। ଦାସିଆ ମଉସା, ତୁମେ ସତ କହିଲ। ତୁମେ କ'ଣ ଚାହୁଁନ ତୁମ ପୁଅ ରାମ ପାଠ ପଢ଼ି ବଡ଼ ମଣିଷ ହଉ ବୋଲି? ଆଉ ଯଦି ତାକୁ ପାଠ ପଢ଼ିବାକୁ ଦେବ ନାହିଁ ବୋଲି ଭାବୁଥିଲ ଓ ତାର ଜୀବନକୁ ଅନ୍ଧକାରମୟ ହୋଇ ରହିବାକୁ ଚାହୁଁଥିଲ, ତାହେଲେ ଏଇ ବୁଢ଼ାବୁଢ଼ୀ ବୟସରେ ସନ୍ତାନଟିଏ ପାଇଁ ହଜାର ଦେବାଦେବୀ ପୂଜା କରୁଥିଲ କାହିଁକି? ଆଉ ଯଦି ପୁଅଟିଏ ହେଲା, ତାକୁ ଇନ୍ତୁଡ଼ିଶାଳରେ ତଣ୍ଟି ଚିପି ମାରିଦେଲ ନାହିଁ କାହିଁକି? ଏତିକି ବେଳେ ସେଇଠି ପହଞ୍ଚିଗଲେ ଗାଁ ବିଦ୍ୟାଳୟର ରଘୁମାଷ୍ଟ୍ରେ ଏବଂ କହିଲେ, ତୁ ଠିକ୍ କହିଛୁ ଦୁଲା, ତୁ ଠିକ୍ କହିଛୁ। ରଘୁମାଷ୍ଟ୍ରଙ୍କୁ ଦେଖି ଦୁଲା କହିଲା, ସାର୍ ଆପଣ? ହଁ ଦୁଲା, ମୁଁ ଆସିଛି ଦାସିଆ ମଉସାଙ୍କ ଘରକୁ। ଜାଣିଛୁ, କାଲି ରାମୁର ସ୍କୁଲରେ ନାମ ଲେଖା ହେବ। ବାସନ୍ତୀ ମାଉସୀ ଦୌଡ଼ି ଆସି କହିଲା, ସାରେ ତେମେ ଆପଣ ଏମିତି କଥା କହୁଛନ୍ତି ଯେ, ହେଲେ ଆମେ ବା ମଳିମୁଣ୍ଡିଆ ନୋକ, ଆମେ ଏତେ ପଇସା କୋଉଠୁ ଆଣିବୁ? ରଘୁମାଷ୍ଟ୍ରେ ହସି ହସି କହିଲେ, ତୁମେ ଚିନ୍ତା କର ନାହିଁ ରାମ ବୋଉ, ରାମ ତୁମର ପାଠ ପଢ଼ିବ, ହାକିମ ହେବ, ଦେଶ ବିଦେଶରେ ନାଁ ରଖିବ, ସବୁ ଆମ ସରକାର ସାହାଯ୍ୟ କରିବେ। କ'ଣ କହୁଛୁ ଦୁଲା, ରାମ ପାଠ ପଢ଼ିବଟି?